ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣ ଜାଣିଥିବେ, ଜୁନିୟର ଟିଚର ଓରିଏଣ୍ଟେସନ ପ୍ରୋଗ୍ରାମ ଆଗାମୀ 5 ଅକ୍ଟୋବରରେ ଆପଣଙ୍କର ହେବା ପାଇଁ ଯାଉଛି। ତା ପୂର୍ବରୁ ଯୋଉ ଜିଲ୍ଲାରେ ବି ଆପଣ ଚାକିରି ପାଇଛନ୍ତି, ସେଇ ଜିଲ୍ଲାକୁ ପ୍ରାୟତଃ ସମସ୍ତଙ୍କର 1 ଅକ୍ଟୋବର ସୁଦ୍ଧା ଆପଣଙ୍କର ଚାଲାଣକୁ ଆପଣଙ୍କର ସବମିଟ କରିବା ପାଇଁ ପଡିବ, ବା ଆପଣ ଯୋଉଟା କହୁଛନ୍ତି ଆପଣଙ୍କର ଏଗ୍ରିମେଣ୍ଟ ପେପର, ତାକୁ ଆପଣଙ୍କର ସବମିଟ କରିବା ପାଇଁ ପଡିବ ହେଲା। ତ ଆପଣଙ୍କର କାମ ରହୁଛି ନିଜ ନିଜ ଜିଲ୍ଲାର ଡେଟ୍ସକୁ ଚେକ୍ କରିବା। ଯଦି ଆପଣ ପୁରା ଶୁଦ୍ଧ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଗଞ୍ଜାମ ଜିଲ୍ଲାର ଦେଖନ୍ତୁ ଆପଣଙ୍କର ଆଜି ପବ୍ଲିଶ ହେଇଛି। ଗଞ୍ଜାମ ଜିଲ୍ଲାରେ ପୁରା ଶୁଦ୍ଧ ଓଡ଼ିଆରେ ଆପଣଙ୍କୁ ଲେଖା ହେଇଛି। ଠିକ ଅଛି, ଦେଖନ୍ତୁ କଣ ଲେଖା ହେଇଛି। ଠିକ ଅଛି, ଯେ ଆପଣଙ୍କୁ 11 ଟଙ୍କା ମାନେ ମିନିମମ୍, ୟାଠାରୁ ଯେମିତି କମ ହବନି। ପ୍ରାୟତଃ ଦେଖ, ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ସ ଥିବ କି ସାର୍, ଏଇ ଯୋଉ ଆମର ରହିଲା ଏଗ୍ରିମେଣ୍ଟ ପେପର, ତାକୁ କେମିତି ଆମେ କରିବୁ? ତ ଏଗ୍ରିମେଣ୍ଟ ପେପର କିଛି ନାହିଁ, କୌଣସି ବି ଆପଣଙ୍କର ଯୋଉ କୌଣସି ବି ଜିଲ୍ଲାରେ କୌଣସି ବି ଜାଗାର ଆପଣଙ୍କର କୋର୍ଟକୁ ଯିବେ, ସେଇଠି ତାଙ୍କୁ ଖାଲି ସେ ଫର୍ମାଟଟା ଦେଇଦେବେ ନା। ସେମାନେ ସେଗୁଡାରେ ପୁରା ମାନେ ଅଭ୍ୟସ୍ତ ଅଛନ୍ତି ହେଲା। ଖାଲି ଫର୍ମାଟଟାକୁ ଦେଇଦେବେ, ତାକୁ ଆପଣ ଫିଲଅପ୍ କରିବେନି। ଦେଖନ୍ତୁ କଣ ଲେଖା ହେଇଛି, ଫିଲଅପ୍ କରିବେନି। କଣ ଲେଖା ହେଇଛି, ଚୁକ୍ତିନାମାର ଏକ ନକଲ ଏଥିସହିତ ସଂଲଗ୍ନ କରାଯାଇଛି। ସେହି ଅନୁସାରେ 11 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପରରେ କମ୍ପ୍ୟୁଟର ଦ୍ୱାରା ଟାଇପ୍ କରି ଆଣିଥିବେ, ତାହାକୁ ନିମ୍ନ ସ୍ୱାକ୍ଷରକାରୀଙ୍କ ସମ୍ମୁଖରେ ପୂରଣ କରିବେ। ତାଙ୍କ ସାମ୍ନାରେ ପୂରଣ କରିବେ। Actually ଆଗରୁ ପୂରଣ କରିଥିଲେ ତାହାକୁ ଗ୍ରହଣ କରାଯିବ ନାହିଁ ହେଲେ ଠିକ ଅଛି। ଚୁକ୍ତିନାମା ସ୍ୱାକ୍ଷର କରିବା ସମୟରେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିଜର ଏକ ଫଟୋ ସଂଲଗ୍ନ ପରିଚୟ ପତ୍ର ଦେଖାଇବା ଜରୁରୀ ଅଟେ। ମାନେ ସେଇ ଷ୍ଟାମ୍ପ ପେପର ତ ନେଇକି ଯିବେ, ତା ସହିତ କୌଣସି ବି ଗୋଟେ ଆଇଡି ପ୍ରୁଫ୍ ଆପଣଙ୍କର ନେଇକି ଯିବେ, ଆଉ ଫଟୋଗ୍ରାଫ୍ସ ମଧ୍ୟ ଆପଣ ନେଇକି ଯିବେ। ଠିକ ଅଛି, ତା ସହିତ ଓରିଏଣ୍ଟେସନରେ ଦିବ୍ୟାଙ୍ଗ ପିଲାମାନେ ଆପଣଙ୍କର ଯିବା ଦରକାର ନାହିଁ। ଦେଖନ୍ତୁ କଣ ଲେଖା ହେଇଛି, କଣ ଲେଖା ହେଇଛି ଭଲସେ ପଢନ୍ତୁ। ତେଣୁ ନିମ୍ନ କାର୍ଯ୍ୟସୂଚୀ ଓ ନିର୍ଦ୍ଦେଶ ଅନୁସାରେ ଉପସ୍ଥିତ ରହି ଉପରୋକ୍ତ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବେ, ଅନ୍ୟଥା ସେମାନଙ୍କ ନିଯୁକ୍ତି ପତ୍ର ସ୍ଥଗିତ କରିଦିଆଯିବ। ଯଦି ଆପଣ ନ ଯିବେ ହେଲେ ନା, ଆପଣଙ୍କର ସ୍ଥଗିତ କରିଦିଆଯିବ। ଠିକ ଅଛି, ପୁରା ଶୁଦ୍ଧ ଓଡ଼ିଆରେ, ଏମିତି କିଛି ରୁଲ୍ସ ନାହିଁ ହେଲା। ମାନେ ଆପଣଙ୍କର ଏଇ ଯୋଉ ଡିଓ ଆପଣଙ୍କର ଏଇ ଯୋଉ ଗଞ୍ଜାମ, ଠିକ ଅଛି, ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଉକ୍ତ ଅଭିମୁଖୀକରଣ କାର୍ଯ୍ୟକ୍ରମ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ପୋଷାକ ପିନ୍ଧିଯିବା ନିତ୍ୟାନ୍ତ ଆବଶ୍ୟକ। ମାନେ ଯୋଉଗୁଟା ଜୁନିୟର ଟିଚର ଡ୍ରେସ, ତାକୁ ଆପଣ ପିନ୍ଧିକି ଆପଣଙ୍କର ଯିବେ। ଦିବ୍ୟାଙ୍ଗ ପିଲାମାନେ ଆପଣଙ୍କର ଏଇ ଯୋଉ ଷ୍ଟାମ୍ପ ପେପର ଦେବା ପାଇଁ ନିହାତି ଯିବେ, ଠିକ ଅଛି, କିନ୍ତୁ ଓରିଏଣ୍ଟେସନରେ ଆପଣଙ୍କର ଯିବେନି। ଦେଖନ୍ତୁ ଆପଣଙ୍କ ଲେଖା ହେଇଛି, ଗଞ୍ଜାମ ଜିଲ୍ଲାର ପିଲାମାନେ 5 ତାରିଖ ଦିନ ସକାଳ 6ଟାରେ ବାହାରିବେ। ଦେଖନ୍ତୁ, ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ସକାଳ 6ଟା ସୁଦ୍ଧା ଆପଣଙ୍କର ପହଞ୍ଚିବେ। ପହଞ୍ଚିଲା ପରେ ବସରେ ଯିବେ, ଯିବା ଆସିବା ଖାଇବାର ବନ୍ଦୋବସ୍ତ କରାହେଇଛି। ତାପରେ ଦେଖନ୍ତୁ, ଫୋନ ଫୋନ ନେଇକି ଯିବେ, ପର୍ସ ନେଇପାରିବେ, ଗୋଟେ ଆଇଡି ପ୍ରୁଫ୍ ଯାହାହେଲେ ବି ଆପଣଙ୍କର ଥିବ ତାକୁ ନେଇକି ଯିବେ ହେଲା। ତାପରେ ରାତ୍ରିରେ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ରାତିରେ ଆପଣଙ୍କର ଏଇ ଯୋଉ ପୁଣି ଗଞ୍ଜାମକୁ ଫେରିକି ପଳେଇ ଆସିବେ ଆଉ। ଠିକ ଅଛି, ଏଇଟା ତ ଆପଣଙ୍କର କାମ ହଉଛି ନିଜ ନିଜ ଜିଲ୍ଲାର ଡେଟ୍ସ ଦେଖିବା, ଯେ କୋଉ ଡେଟରେ ଆପଣଙ୍କୁ ଡାକିଛନ୍ତି। ଏଇଟା ବହୁତ ସାଙ୍ଗ ସାଙ୍ଗ କାମରେ, ଏଥିରେ କିଛି ମାନେ ଅଧିକ ଟାଇମ ଲାଗିବନି ହେଲା। ଆପଣ ଖାଲି ଏଇ ଯୋଉ ଦେଖନ୍ତୁ, ଧର ଯୋଉ ମୟୂରଭଞ୍ଜ ଜିଲ୍ଲାର ହେଲା, ମୟୂରଭଞ୍ଜ ଜିଲ୍ଲା ପାଇଁ ଆପଣ ସିମ୍ପଲି ମୟୂରଭଞ୍ଜ ଜିଲ୍ଲାର ଅଫିସିଆଲ ୱେବସାଇଟକୁ ଯିବେ। ନିଜ ଯୋଉ ଜିଲ୍ଲାରେ ପୋଷ୍ଟିଂ ହେଇଛି ସେଇ ଜିଲ୍ଲାର ଖାଲି ଅଫିସିଆଲ ୱେବସାଇଟକୁ ଯାଇକି ଚେକ୍ କରୁଥିବେ ହେଲା। ଦେଖନ୍ତୁ, ଏଇଟା ରିକ୍ରୁଟମେଣ୍ଟରେ ଆପଣଙ୍କର ଶୋ କରୁଛି, ଏଇଟା ମୟୂରଭଞ୍ଜ ଜିଲ୍ଲାର। ଏଇଠି ଆପଣ ଡେଟ୍ ଦେଖିବେ, ଡେଟ୍ ଯେମିତି ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଯୋଉମାନେ ପ୍ରାଇମେରୀ ବା ପେପର 1ରେ ଆପଣଙ୍କର ପାଇଛନ୍ତି, ତାଙ୍କର ଦେଖନ୍ତୁ ଡେଟ୍ ଅଛି 27 ତାରିଖ। ଆଉ ଯୋଉମାନେ ଆପାର ପ୍ରାଇମେରୀ ପାଇଛନ୍ତି, ତାଙ୍କର 30 ତାରିଖ ରହିଛି। ଯୋଉଠି ଯୋଉ ଡେଟରେ ସେ ଡେଟରେ ଆପଣ ଯିବେ। ଆପଣ ଖାଲି ଏଇ ଯୋଉ ଏଗ୍ରିମେଣ୍ଟ ପେପର ହେଲା, ଏଇ ଏଗ୍ରିମେଣ୍ଟ ପେପରକୁ ଆପଣ କଣ କରିବେ ନା, ବା ଏଇ ଯୋଉ କୋର୍ଟ ପେପର, ଏଇଟା କୌଣସି ବି କୋର୍ଟକୁ ଯିବେ, ସେମାନେ ପୁରାପୁରି ଅବିକଳ ୟାକୁ ଟାଇପିଂ କରିଦେବେ। ଏଇଟାକୁ ଆପଣ ଟାଇପ କରିକି ନେଇକି ଯିବେ ହେଲା। ଏଠି ଫିଲଅପ କରନ୍ତୁ, ନହେଲେ ପୁଣି ସେ କହିବେ କାହିଁକି ଫିଲଅପ କଲ, ପୁଣି ଦୌଡ। ତେଣୁକରି ସେଇଠି ଆପଣ ଫିଲଅପ କରିଦେବେ ହେଲା। ଏଇଟା ଖାଲି ଧରିକି ଯାଇଥିବେ ଆଉ ତାଙ୍କ ସାମ୍ନାରେ ଫିଲଅପ କରିବେ। ଯଦି କୁହନ୍ତି ଫିଲଅପ କରିଦିଅନ୍ତୁ, କେତେ ସମୟ ଲାଗିବ, ସେଠି ଫିଲଅପ କରିଦେବେ ଆଉ। ନହେଲେ ଦେଖନ୍ତୁ, ନହେଲେ ଏମିତି ଲେଖା ହେଇଥିବ ହେଲା, ଠିକ ଅଛି, ଯେ ଆପଣ ଆଗରୁ ପୂରଣ କରିଥିଲେ ତାହାକୁ ଗ୍ରହଣ କରାଯିବ ନାହିଁ। ଦେଖି ପାରୁଛନ୍ତି ନା? ତେଣୁକରି ତ କଣ ଅସୁବିଧା, ଏକା ସାଙ୍ଗରେ ଏଇଟାକୁ ନେଇକି ଯାଇଥିବେ, ସେଇଠି ତାଙ୍କ ସାମ୍ନାରେ ଫିଲଅପ କରିଦେବେ। କଣ ଏଥିରେ ଅଛି କି,
ତାହେଲେ ଡେଟ୍‌ଟା ଆପଣଙ୍କର ପକେଇବେ, ମନ୍ଥ ପକେଇବେ, ଆପଣଙ୍କର ନାଁ, ବାପାଙ୍କର କିମ୍ବା ସ୍ୱାମୀଙ୍କର ନାଁ, ଆପଣଙ୍କର ଏଜ୍ ପୁଟ୍ ହବ, ଗାଁ, ପୋଷ୍ଟ ଅଫିସ୍, ଭାୟା, ଥାନା, ବ୍ଲକ, ଡିଷ୍ଟ୍ରିକ୍ଟ ଆପଣଙ୍କର ପୁଟ୍ ହବ। ଆଉ ତ ଏଥିରେ କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଠିକ୍ ଅଛି? ତ ଆପଣ ନିଜ ନିଜ ଜିଲ୍ଲାର ଚେକ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।